ଦେଖନ୍ତୁ, 22 ବର୍ଷ ହେବ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଭଣ୍ଡେଇ ଚାଲିଛି କହିକିରି ଯେ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ନବୀନ ବାବୁ ପୂର୍ଣ୍ଣ କରୁଛନ୍ତି। ସେ ଆଜି ଯାଙ୍କେ ପୂର୍ଣ୍ଣ ହୋଇପାରିଲାନି, ଲୋକଙ୍କୁ ମୌଳିକ ସୁବିଧା ମିଳିପାରିଲାନି, ପାଣି ମିଳିପାରିଲାନି, ଘର ମିଳିପାରିଲାନି, ରାସ୍ତା ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, କିଛି ମିଳିପାରିଲା ନାହିଁ। ପୁଣି ବିଜୟରଞ୍ଜନ ସିଂ ବରିହା ପଦମପୁରରେ 25 ବର୍ଷ ଶାସନ କଲା ପରେ ତାଙ୍କର ଆହୁରି ଅଧୁରା ସ୍ୱପ୍ନ ରହିଗଲା, ଇଏ ତାଙ୍କ ଝିଅ ଆସିଗଲେ। ଇଏ ବିଜୁ ଜନତା ଦଳ ଗୋଟେ ବେପାର ଚଲେଇଛି ଓଡ଼ିଶାରେ, ତାଙ୍କୁ ଲୋକଙ୍କର ସୁବିଧା ଯୋଗାଇ ଦେବାର ନାହିଁ, ଲୋକଙ୍କର ସୁଖ ଶାନ୍ତି ଦେଖିପାରିବେନି ସେମାନେ। ଏଇଠି କେବଳ ଶୋଷଣ କରିବା ପାଇଁକି ବିଜୁ ଜନତା ଦଳ କ୍ଷମତାରେ ରହୁଛି, ଏବଂ ପ୍ରତ୍ୟେକ ନିର୍ବାଚନରେ ମିଛ ପ୍ରତିଶ୍ରୁତି, ପ୍ରତ୍ୟେକ ନିର୍ବାଚନରେ ଅଧୁରା ସ୍ୱପ୍ନ। ୟାଙ୍କ ଅଧୁରା ସ୍ୱପ୍ନ କେବେ ପୂର୍ଣ୍ଣ ହେବ ନାହିଁ, କାରଣ ଯିଏ ଲୋଭୀ ତାର ଲୋଭ କେବେ ପୂର୍ଣ୍ଣ ହୁଏନି, ଲୋଭ ସବୁବେଳେ ଚାଲିଥାଏ। ତେଣୁ ଏଙ୍କର ଲୋଭ କେବେ ସରିବନି। ଇଏ ଓଡ଼ିଶାର ଖଣି, ପାଣି, ବାଲି, ମାଟି, ଡାଲି, ଛୁଆଙ୍କର ଛତୁଆ, ୟୁନିଫର୍ମ, ସ୍କୁଲ ଡ୍ରେସ୍, ବହି ସବୁ ଖାଇ ସାରିଲା ପରେ, ସଫା କରି ସାରିଲା ପରେ ମଧ୍ୟ ତାଙ୍କ ଲୋଭ ଶାନ୍ତ ହେଉନି, ତାଙ୍କ ଭୋକ ଶାନ୍ତ ହେଉନାହିଁ। ତେଣୁ ଏଙ୍କର ଏମିତି ସ୍ୱପ୍ନ ଚାଲିଥିବ ଚାଲିଥିବ, କିନ୍ତୁ ଓଡ଼ିଶାବାସୀ ଜାଣିଗଲେଣି ବିଜୁ ଜନତା ଦଳର ଯେଉଁ ଚାଲ ଚରିତ୍ର ଚେହେରା, ଓଡ଼ିଶାବାସୀ ଭଲ ଭାବରେ ଜାଣିସାରିଲେଣି। ଏଥରକ ଉଚିତ ଜବାବ ଦେବେ, ଯେମିତି ଧାମନଗରରେ ଜବାବ ଦେଇଥିଲେ ସେମିତି ପଦମପୁରରେ ଜବାବ ଦେବେ, ୟାଙ୍କୁ ବାଏଁ ବାଏଁ ଘରକୁ ପଠାଇଦେବେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6:00। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।